ଗହଳିରେ ଯାଉଥାଏ କ୍ୟାମ୍ପ କି କାମ ସମୟ ପ୍ରଶିକ୍ଷଣ ବିଦ୍ୟାଳୟର ଅନଲାଇନ୍ କ୍ଲାସେସ୍ ମୁଁ ସମସ୍ତ ଛୁଆଙ୍କୁ ଜଣାଉଛି। ପିଲାମାନେ ଆଜି ଆମେ 11 ନମ୍ବର ଚାପ୍ଟର ବା 11 ନମ୍ବର ଚାପ୍ଟରକୁ ଆମେ କ'ଣ କରିବା ପଢ଼ିବାକୁ ଯାଉଛି। ତ ସେ ଚାପ୍ଟରର ନାଁ ହେଉଛି ପାଦ। ପାଦ ମନୁଷ୍ୟର ସବୁଠୁ ବଡ଼ ସାଥୀ। ଏହି ପଦ୍ୟକୁ ଅବଲୋକନ କରି ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କରୁଛନ୍ତି ନାରୀକବି ଶ୍ରୀମତୀ ମୁଦମାଳା ମହାନ୍ତି। ପାଦ ସମସ୍ତେ ଜାଣିଥିବ ପାଦ। ପାଦ କହିଲେ କ'ଣ କହିଲେ ପାଦ ପାଦ କହିଲେ ଚରଣ ଆଉ କ'ଣ ବୟର ବୋଲିକି କୁହାଯାଏ ନା ବୟର। ଦେଖ ଆମର ଯଦି ଯାହା ପାଖରେ ହାତ ନଥିବ ସେ କାମ କରିବା ପାଇଁ ତା ପାଖରେ ଅସୁବିଧା ରହିଥାଏ। ସେଭଳି ଯାହା ପାଖରେ ଆଖି ନଥିବ ସେ ଏଇ ପ୍ରକୃତିର କିଛି ସୌନ୍ଦର୍ଯ୍ୟ ଉପଭୋଗ କରିବା ଭଳି କରିପାରିବା ଭଳି କିଛି ଜିନିଷ ପାଇପାରିବ ନାହିଁ। ତେଣୁ ସମସ୍ତଙ୍କ ପାଖରେ ଚକ୍ଷୁର ଅଭାବ ହେବା ଦରକାର ନାହିଁ। ଆମେ ସମସ୍ତେ କ'ଣ ଚକ୍ଷୁ ଆମକୁ ନିତାନ୍ତ ଆବଶ୍ୟକ। ଏବଂ ଯାହାର ଚକ୍ଷୁ ନଥିବ ସେ କ'ଣ ତାହାକୁ କ'ଣ କୁହାଯାଇଥିଲେ ଅନ୍ଧ ବୋଲିକି କୁହାଯାଏ। ସେ ଅନ୍ଧ ତାକୁ କିଛି ଜଣାପଡ଼େ ନାହିଁ। ଯେଉଁ ଭଗବାନଙ୍କ ସୃଷ୍ଟିରେ ଏ ପୃଥିବୀ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାଙ୍କର ସୃଷ୍ଟିରେ ସେ ସୌନ୍ଦର୍ଯ୍ୟକୁ ଯେଉଁ କଳା ଭଳି କିଛି ଜିନିଷ ସେ ଦେଖିପାରେ ନାହିଁ ତାକୁ ଆମେ ଅନୁଭୂତି କହିଥାଉ। ସେଭଳି ପାଦ ପାଦ ଯଦି ନଥିବ ଆମର କିଛି କ'ଣ କହିପାରିବା ନାହିଁ କିଛି ଆଗକୁ ଯିବା ଭଳି ଜିନିଷଟା ନଥାଏ। ତେଣୁ ଆମର ଏସବୁ ଜିନିଷଟା ନିହାତି ଆବଶ୍ୟକ। ତେଣୁ ଯେମିତି ଆଖି ନଥିଲେ ସମସ୍ତଙ୍କୁ ଅସୁବିଧା ହୁଏ ସେମିତି ଗୋଡ଼ ନଥିଲେ ପାଦ ନଥିଲେ ସମସ୍ତଙ୍କୁ ଅସୁବିଧା ହୁଏ। ଯେମିତି ଆମେ ମା ପେଟରେ ଜନ୍ମ ନେଇ କ'ଣ କରୁ ଯେତେବେଳେ ଚାଳିବା ଶିଖୁ ସେ ପାଖରୁ ଆମର ପାଦର କ'ଣ ନିତାନ୍ତ ଆବଶ୍ୟକ। ଆଉ ପାଦ ମଣିଷର ସବୁଠାରୁ ବଡ଼ ସାଥୀ। ଆମ ସମସ୍ତଙ୍କର ବନ୍ଧୁ ଅଛି ବାନ୍ଧବ ଅଛି ଆମେ ଜାଣିଛୁ। କିନ୍ତୁ ମଣିଷର ଯଦି ପାଦ ନଥିବ ତାହେଲେ ସେ ମଣିଷ ପଦବାଚ୍ୟ ହୋଇପାରିବ ନାହିଁ। କାହିଁକି ସେ କୌଣସି କାମ ସୁରୁଖୁରୁରେ ଚଳିପାରିବ ନାହିଁ। ତେଣୁ ପାଦ ମଣିଷର ସବୁଠୁ ବଡ଼ ସାଥୀ ବୋଲିକି କୁହାଯାଏ। ଆମେ ଯେଉଁଠିକୁ ଯିବା ଏ ପାଦ ଆମକୁ ଚାଲିକି ଯିବା ପାଇଁ ସୁବିଧା ସୁଯୋଗ ଦେଇଥାଏ। ତେଣୁ ପାଦ ଦୁଇଟି ମଣିଷର ସବୁଠୁ ବଡ଼ ସାଥୀ। ଏ ପାଦ ବିଷୟରେ ଆମର ଶ୍ରୀମନ୍ତ୍ରୀ କ'ଣ କହୁଛନ୍ତି ଆଗକୁ ସେ ବିଷୟରେ ଜାଣିବା। ସମସ୍ତେ କ'ଣ କରିବ ସମସ୍ତେ ବୁକ୍ କପି ନିଜ ନିଜ ପାଖରେ ରଖିକି କ'ଣ କରିବା ପଢ଼ିବା। ଠିକ୍ ଅଛି ଆମେ ପାଦର ଯେଉଁ କବିତା ଅଛି ସେ କବିତାକୁ ଆମେ କ'ଣ କରିବା କଣ୍ଠସ୍ଥ କରିବା। ଆମେ ଆଉ କ'ଣ କରିବା ସାମ୍ନାରେ ରଖିକି ଆଙ୍ଗୁଠି ଆଙ୍ଗୁଳି ନିର୍ଦ୍ଦେଶ କରିକି ତାକୁ ଦେଖିବା। ଦେଖ ସମସ୍ତେ ପାଦ ଦୁଇଟି ମଣିଷର ସବୁ ବଡ଼ ସାଥୀ ସାରା ଦୁନିଆ ବୁଲାଇ ଆଣେ ଜାଣି କେବେ ଥକି। ପାଦ ଦୁଇଟି ମଣିଷର ସବୁ ବଡ଼ ସାଥୀ ସାରା ଦୁନିଆ ବୁଲାଇ ଆଣେ ଜାଣି କେବେ ଥକି। ପାଦ ଆମର ଶରୀରଟି ସମ୍ଭାଳି ରଖିଥାଏ ଖେଳକୁଦ କସରତ କରାଇପାରେ ସିଏ। ପାଦର ଯୋଗୁ ଆମେ ସବୁ ଶରୀରକୁ ଧାରଣ କରିଥିବା ସେ ବଡ଼ ସାଥୀ ହେଉଛି ପାଦ। ପାଦ
যদি না থাকিব আমি চাড়ি পাৰিব না কি কোনসি কামক সুৰুখৰে তুলাই পাৰিব না তেনে পাদ আমাৰ নিতান্ত আৱশ্যক ঠিক আছে আমি এই কবিতাৰ কিছি শব্দাৰ্থ লিখি নেব ঠিক আছে পিলা মানে আমি পাদৰ কবিতাক ঘৰে ৰখি কোন কৰিব কণ্ঠস্থ কৰিব আৰু পাদ দুইটি মনুষ্যৰ সবচে বড় সাথী আমি পাদ বিষয়ে পঢ়িম ত আমাৰ যদি দুইটি পাদ নথাকে আমাৰ অসুবিধা কোন হ'বতা ওকে নাই ত আমি চালি চালি আমি স্কুল মধ্য আসি পাৰো নাই এ ক্লাস ৰ সে ক্লাস ৰ বদমাছ কৰছ যিবা আসবা কৰছ সেটা মধ্য এ পাৰো নাই ঠিক আছে ত যদি যদি আমাৰ পাদ নথিব তাহলে আমি সারা দুনিয়াকে ভুলি পারিবা না আউ এ পাদ কেবে থকে যায়নি কি তার কামটা সরি যাইছে বলি কি ওকে না যো বাটে সে জীব আমার বোঝ আমাকে সম্ভাড়ি করে আম শরীর সম্ভাড়ি করে ধরি সে যাই খেলকুদর কসরত গরাই পারে সে পুনে খেলকুদরে আমাকে বহুত সাহায্য করে থাকে কে বিলে পাদ আমার জীবন সাথী কহিলে অত্যুক্তি হব নাই হ্যাঁ কি নাই যো পাখে আমার নথিব কাম বি সে করাইকি দেখি যাই না কি সে বাটক যাবু না বলি আমি সেই রাস্তা কু চালি যাই আ খেলকুদরে আমি কোণ ভূত হব মজা মজলিস করিবার খেলকুদরে আগবর হয়ে যাও আও এই পাদ হি তার সহযোগ করে থাকে পাদর যোগ আমি সব ভ্রমণ মজা নেই আমি কোণ করু এই পাদ পাই কোটি চালি যাত্রা হচ্ছে পাখে পূজা পার্বণ লাগিছি আমি কোণ করু সেই পাখকু যা এই পাদটি আমি বেশ সাহায্য করে থাকে এবং এমিতি কি তীর্থযাত্রা মধ্যে বা যে পাখে ভালো ভালো জিনিস আছে সে পাখে ভুলে যা মধ্য আমি কোণ করে এই পাদটি সাহায্য করে থাকে পাদকে আমি জগি রহলে আমি যদি পাদকে জগি যদি জগি রহবা তার যদি সেবা করিবা তাহলে ভালো মানুষ হয়ে পারিবা কাহিঁকি আমি খালি পাদরে চালুছু বলিকি কণ্টা ঝুঁটা রাস্তা দেখি গতি করিব তাহলে আমাকে আমার শরীর কোণ হয়েযিব ভারাক্রান্ত হবে পাদটি খকি পড়ব যাফলে কণ্টাটি তা পাদরে লাগিগলে কেমিতি কষ্ট হয়ে কষ্ট হয়ে কি না তো সেই পাদটি কোণ হব কষ্টরে আমাকে জড়াই দেব যাফলে আমি আগুকু যাওয়াটা বন্ধ করে দেব তেমন আমি এমিতি রাস্তাকে যা না যাখে আমি বিপদ সৃষ্টি হব বলি জাঁথা হ্যাঁ কি না তো আমি অন্ধার পাখে যা না আমি আমি কোণ করবা না কো পাখে খাল ঠিপ তাপরে কোণ অছি কণ্টা বুদা রয়েছে সেই রাস্তাকে যা না আমি হাত মাপ চাখুণ্ডে জাল বলে আমি কাম করিবা যদি খাল খম্ব ন দেখিকি বাট ঘাট ন দেখিকি যদি চালি যা তাহলে আম পাদকু কষ্ট হব তেমন পাদকু জগি রখি রহবা ভালো হ্যাঁ কি না যদি আমি এই পাদকু জগি রখিবা তাহলে আমি আগকু ভালো মানুষ হয়ে পারিবা বুঝিপাল ঠিক আছে আর পদটি আমি যা পাদ দুইটি মানুষের সবুঠু বড় সাথী সারা দুনিয়া বুলাই আনে যায়নি কেবে থকি সে কেবে কোন করে না বলে থকি যায় না ଆଉ ଏଇ ପାଦ ଦୁଇଟି ଜୀବନର ସାକ୍ଷୀ ଅଟେ ପାଦ ଆମର ଶରୀରଟିକୁ ସମ୍ଭାଳିବା ହୋଇଥାଏ ଖେଳକୁଦର କସରତ କରାଇପାରେ ସିଏ ପାଦ ଆମର ଶରୀରକୁ କ'ଣ କରିଥାଏ ଆମର ସବୁ ବୋଝ କିଏ ସମ୍ଭାଳିଥାଏ ଆମର ସବୁ ବୋଝ ଆମ ଶରୀରର ସବୁ ବୋଝ କିଏ ସମ୍ଭାଳିଥାଏ ପାଦଟି ଆମକୁ ସମ୍ଭାଳି କରିକି ରଖିଥାଏ ଆଉ ଖେଳକୁଦରେ ମଧ୍ୟ ବହୁତ ଆମକୁ ସାହାଯ୍ୟ କରିଥାଏ ତା ବିନା ଆମେ ଖେଳିପାରିବା ନାହିଁ ଖେଳକୁଦ କରିପାରିବା ନାହିଁ କେଉଁଠିକୁ ଯିବା ଆସିବା ମଧ୍ୟ କରିପାରିବା ନାହିଁ ଯାହାର ପାଦ ନଥାଏ ଯାହାର ପାଦ ନଥାଏ ସିଏ ଏଇ ପୃଥିବୀରେ ନିହାତି ଭାବରେ ଜଣେ ଅଧାଗଢ଼ା ମଣିଷ ବୋଲି ରହିବ ଠିକ୍ ଅଛି ପାଦ ଯୋଗୁଁ ଆମେ ସଭିଏ କ'ଣ କରୁ ପାଦର ଯୋଗୁଁ ଆମେ ସଭିଏ ଭ୍ରମଣ ମଜା ନେଉ ପାଦକୁ ଆମେ ଜଗି ରହିଲେ ଭଲ ମଣିଷ ପାଦ ଯୋଗୁଁ ଆମେ ସବୁ କ୍ଷେତ୍ରରେ ଆଗୁଆ ହୋଇକି ରହିଥାଉ ତେଣୁ ପାଦକୁ ଆମେ କ'ଣ କରିବା ବୋଲେ ଜଗି ରଖିବା ପାଦକୁ ନଯିବା ରାସ୍ତାକୁ ଦେବା ନାହିଁ ଖରାପ ରାସ୍ତାକୁ ଯିବା ପାଇଁ ଦେବା ନାହିଁ ତେଣୁ ତାକୁ ଜଗି ରଖିକି ଯଦି କାର୍ଯ୍ୟ କରିବା ତାହେଲେ ନିଶ୍ଚିତ ଭାବରେ
ଆସ୍ତରୁ ଫେରାଇବା ବଡ଼ ମୁସ୍କିଲ ହୋଇ ପଡ଼େ। ତେଣୁ ଆମେ ପାଦ ଦେବା ଆଗରୁ ସବୁ ବୁଦ୍ଧି ବୁଝି ବିଚାରି କାର୍ଯ୍ୟ କରିବାଟା ଭଲ ହୁଏ। ତେଣୁ ଯଦି ପାଦଟି ଅମଣା ବାଟରେ ଯାଏ, ଯେଉଁ ରାସ୍ତାକି ଖରାପ ରାସ୍ତା, କଣ୍ଟା ଉଦାଳିଆ ରାସ୍ତା, ରାସ୍ତାରେ କି କ'ଣ ଅଛି, ଗୁଟି ମାଟି ସବୁ ଭରି ରହିଛି, ସେ ରାସ୍ତାକୁ ଯଦି ଯିବା ତାହେଲେ ଆମର ପାଦକୁ କଷ୍ଟ ହେବ, ବା ଆମେ ଭୁଲ ରାସ୍ତାରେ ଯାଉଛୁ, ଯେଉଁ ବାଟରେ ଯିବାଟା ଆମକୁ କଷ୍ଟଦାୟକ ହେବ, ସମସ୍ତଙ୍କୁ ଘୃଣାର ପାତ୍ର ହେବା, ଯେଉଁ ରାସ୍ତାରେ ଯିବା ଆମେ ସମସ୍ତେ ଆମକୁ ଘୃଣା କରିବେ, ସେହି ରାସ୍ତାରେ ଯିବା ପାଇଁ ନ ଯିବା ପାଇଁ ପାଖରେ ଆମର ଶ୍ରୀମତୀ କୁମୁଦମାଳ ମହାନ୍ତି କହିଛନ୍ତି। ବାଟ ରାସ୍ତା ତ କେତେ ପ୍ରକାର ଥାଏ ଦୁନିଆରେ, କିନ୍ତୁ ସେହି ରାସ୍ତାରେ ଯିବା ଆସିବା କରିବା ଲୋକ ହେଉଛି ପ୍ରଥମ ମଣିଷ। ମଣିଷ କ'ଣ, ସେ ପାଦ ସାହାଯ୍ୟରେ ସେ କ'ଣ କରେ, ଯିବା ଆସିବା କରିଥାଏ। ତେଣୁ କେଉଁଟା ଖରାପ ରାସ୍ତା, କେଉଁଟା ଭଲ ରାସ୍ତା, ସେଇଟାକୁ ବୁଝିବାକୁ ପଡ଼ିବ। ଆମେ ଯଦି କ'ଣ କରିବା, ଭଲ ରାସ୍ତାରେ ଯିବା, ତାହେଲେ ଆମକୁ ସମସ୍ତେ ଶ୍ରଦ୍ଧା କରିବେ, ଆଶୀର୍ବାଦ ଦେବେ, ସ୍ନେହ କରିବେ। ଆଉ ଖରାପ ରାସ୍ତାରେ ଯିବା ଲୋକକୁ ସମସ୍ତେ କ'ଣ କରନ୍ତି, ଘୃଣା କରନ୍ତି। ଆଉ ମଣିଷ ପାଇଁ ଏହା ହେଉଛି ବଡ଼ ବିପଦ। ଏଇ ପାଦ ଯଦି ଖରାପ ରାସ୍ତା ଯିବ ତାହେଲେ ମଣିଷ ପାଇଁ ବଡ଼ ବିପଦ ହୋଇଥାଏ। ପାଦ ଆମକୁ ସାଥିରେ ନେଇ ବୁଲେଇ ଆଣେ ତୀର୍ଥ, ଗୁଣିକ ପାଦ ଅନୁସରଣ ନକଲେ ଜୀବନ ବ୍ୟର୍ଥ। ଆମ ଭାରତ ଭୂମି ହେଉଛି କ'ଣ, ବିଭିନ୍ନ ପ୍ରକାର ସମସ୍ତଙ୍କର ଏଇଟା କ'ଣ କି ସ୍ନେହୀ ମାତୃଭୂମି ଅଟେ। ଏବଂ ଏହି ଭାରତ ଭୂମିରେ ବହୁତ ଯୋଦ୍ଧା ବୀର ରମଣୀମାନଙ୍କର ଜନ୍ମ, ଯେଉଁଥିରେ କି ସେମାନଙ୍କର ପାଦକୁ ଅନୁସରଣ କରିବା, ପୂର୍ବପୁରୁଷଙ୍କର ପାଦ ଅନୁସରଣ କରିବା ପାଇଁ କବିତାରେ କୁହାଯାଇଛି। କାହିଁକି କୁହାଯାଇଛି ବୋଲେ, ଆମର ବୀର ପୂର୍ବପୁରୁଷମାନେ କ'ଣ କରୁଥିଲେ, ଏ ଭାରତ ମାତା ସ୍ୱାଧୀନ ପାଇ ତାଙ୍କର ଜୀବନ, ଅମୂଲ୍ୟ ଜୀବନକୁ ଲଳାଞ୍ଜଳି ଦେଇଥିଲେ, ଏବଂ ଧର୍ମପଦ ବୋଲି ମହା 12 ବର୍ଷର ପିଲା ହୋଇଥିଲେ ମଧ୍ୟ ସେ 1200 କାରିଗରଙ୍କର ମୁଣ୍ଡକାଟ କରିବା ଥିଲା ତାଙ୍କର। ଆମର ଲାଙ୍ଗୁଳା ନରସିଂହଦେବ କ'ଣ କରିଥିଲେ, 1200 କାରିଗରଙ୍କର ମୁଣ୍ଡକାଟ କରିଥିବାର ସମୟ ଆସିଥିଲା, ସେ ପାଖରେ ଯାଇକି ସେ କ'ଣ କରିଥିଲେ, ତାଙ୍କ ନିଜ ଜୀବନକୁ ଜଳାଞ୍ଜଳି ଦେଇକି ଗୁଣା କରି ମୁଣ୍ଡି ମାରିକି ସେ ନିଜ ଜୀବନକୁ ଦେଇଦେଇଥିଲେ, ଯାହାଫଳରେ 1200 କାରିଗରଙ୍କର ମୁଣ୍ଡ ରକ୍ଷା ପାଇଯାଇଥିଲା। ସେମିତି ଭଳି ଭଲ ମଣିଷକୁ ଆମେ କ'ଣ କରିବୁ, ସେମାନଙ୍କୁ ଭଲ ମଣିଷ ବୋଲି କହିବା। କାହାକୁ ଭଲ ମଣିଷ କହିବା, ସେମାନଙ୍କୁ ଯେଉଁମାନେ କି ଆମ ଦେଶ ପ୍ରତି, ଆମ ସମାଜ ପ୍ରତି ବିଭିନ୍ନ ଭଲ କାମ କରିଯାଇଛନ୍ତି, ଯେମିତି ଗୋପବନ୍ଧୁ ନିଜର ପୁତ୍ର, ନିଜର ବାପା ମା, ନିଜର ପୁତ୍ର, ନିଜର ସ୍ତ୍ରୀକୁ ହରାଇ ଦେଇକି ସେ କେବେ ଦୁଃଖିତ ଥିଲେ, କିନ୍ତୁ ଦୁଃଖକୁ ସେ କାହାରି ଆଗରେ ବା କାହାରି ସମ୍ମୁଖରେ ସେମାନେ ସେ ପ୍ରକାଶ କରୁନଥିଲେ। ନିଜର ଦୁଃଖକୁ ଚାପି ରଖି ସେ ସମାଜ ପାଇଁ, ସମାଜର ଲୋକମାନଙ୍କର ପାଇଁ ସେ ସେବା କରିବା ପାଇଁ ଆଗେଇ ଆସିଥିଲେ। ସେହିଭଳି ସେମାନଙ୍କୁ ପୁଣି ବୋଲି କହିବା, ଯେଉଁମାନେ କି ଆମ ଦେଶ ପାଇଁ କ'ଣ କରିଛନ୍ତି, କାମ କରିଯାଇଛନ୍ତି, ସେହି ଗୁଣୀମାନଙ୍କର ପାଦ ଅନୁସରଣ କରିବା, ସେମାନେ ସେଇ ଯେଉଁ ଦିଗରେ ସେମାନେ ଗତି କରିଥିଲେ, ବୁଝିଲ। ଏମିତି କହିବା, ଆମର ବାଜିରାଉତ କ'ଣ କରିଥିଲେ, ଦେଶ ମାର ରକ୍ଷା କରିବା ପାଇଁ, ଦେଶବାସୀଙ୍କର ଜୀବନ ରକ୍ଷା କରିବା ପାଇଁ ଇଂରେଜମାନଙ୍କୁ କ'ଣ କରିଥିଲେ, ନୌକାଟି ପାର କରିଦେଇନଥିଲେ। ସେ ମାନେ ଯଦି ନୌକା ପାର କରିଦେଇଥିଲେ, ଇଂରେଜମାନେ କ'ଣ କରିଥାନ୍ତେ, ଆସିକି ଆମ ଦେଶକୁ ଆସିକି ବହୁ ଜୀବନ ଧନ ନଷ୍ଟ କରିଦେଇଥାନ୍ତେ। ତେଣୁ ସେ କ'ଣ କରିଥିଲେ, ମୋ ଜାତି ଭାଇଙ୍କର ଆଦେଶ ନାହିଁ, ମୁଁ ତମମାନଙ୍କୁ ପାର କରିଦେବି ନାହିଁ ବୋଲି କହିଥିବାରୁ ଇଂରେଜମାନଙ୍କର ଗୁଳିରୁ ଧାଏଁ ଧାଏଁ ଗୁଳି ଛୁଟିକି, ବା ଇଂରେଜମାନଙ୍କର ବନ୍ଧୁକରୁ ଧାଏଁ ଧାଏଁ ଗୁଳି ଛୁଟିକି ତାଙ୍କୁ କ'ଣ କରାଯାଇଥିଲା, ହତ୍ୟା କରାଯାଇଥିଲା, ତାଙ୍କୁ ବନ୍ଧୁକରେ ତାଙ୍କର ଜୀବନ ନିଆଯାଇଥିଲା। ଏଇଠାରୁ ବି ଆମେ ପ୍ରମାଣିତ କରିପାରିବା, ବା ସେହିଭଳି ମହାନ ପ୍ରତାପୀ ବୀରମାନଙ୍କର ଜନ୍ମ ଏଇ ଭାରତ ଭୂମିରେ, ସେମାନଙ୍କର ପଦ ଅନୁସରଣ କରିବା। ବୀର ରମଣୀମାନେ ମଧ୍ୟ ଭାରତ ଭୂମିରେ ଜନ୍ମଗ୍ରହଣ କରିଥିଲେ, ବୁଝିଲ, ସେମାନଙ୍କର ପଥ ଅନୁସରଣ କରିବାକୁ ଏ ପାଖରେ ଆମର ଶ୍ରୀମତୀ କୁମୁଦମାଳ ମହାନ୍ତି ଆମକୁ କହିଛନ୍ତି। ପାଦ ଆମକୁ ସାଥିରେ ନେଇ ବୁଲେଇ ଆଣି ତୀର୍ଥ, ଆମେ କ'ଣ ପାଦ ଆମେ କ'ଣ କରେ, ବିଭିନ୍ନ ତୀର୍ଥ ଯାତ୍ରା ଯାନିଯାତ୍ରା ପାଇଁ ପାଦଟା କ'ଣ କରେ, ଯିବା ପାଇଁ ସୁଯୋଗ ଦେଇଥାଏ। କିନ୍ତୁ ଖରାପ ଯଦି ଲୋକକୁ ଆମେ ଯଦି ଅମଣା ପାଠକୁ ଯଦି ଯିବା, ଖରାପ ରାସ୍ତାକୁ ଯିବା, ତାହେଲେ ଏ ଦୁନିଆ, ଏ ସଂସାର, ଏ ସମାଜଟା ଆମେ କ'ଣ କରିବ, ଘୃଣା କରିବ। ତେଣୁ ଆମେ ସେଇମାନଙ୍କର ପାଦ ଅନୁସରଣ କରିବା, ଯେଉଁ ପୂର୍ବପୁରୁଷମାନେ ଆମ ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ କିଛି କରିଯାଇଛନ୍ତି, ସେମାନଙ୍କର ପାଦକୁ ଅନୁସରଣ କରିବା କଥା ଆମର
ଯିବା ତାହେଲେ ଆମେ ହିଁ ଦୁଃଖ ପାଇବା। ତେଣୁ ପାଦକୁ ଆମକୁ ସମ୍ଭାଳିକି ରଖିବାକୁ ପଡ଼ିବ, ପାଦକୁ ଜଗି ରଖିବାକୁ ପଡ଼ିବ। ପାଦଟି ଆମର ଅଦରକାରୀ ନୁହଁ, ସେଇଟା ଆମର ଜୀବନରେ ନିତାନ୍ତ ଆବଶ୍ୟକ ପଡ଼ିଥାଏ, ଆମର ଜୀବନ ନିତାନ୍ତ ଆବଶ୍ୟକ ପଡ଼ିଥାଏ। ସେଇଟା ସେଇଟା ରଜା ହୋଇଥାନ୍ତୁ ବା ଭିକାରୀ ହୋଇଥାଉ, ସମସ୍ତଙ୍କ ପାଖରେ ପାଦ ଦୁଇଟି ରହିବା ଆବଶ୍ୟକ। ବା ଏଇ ଯେଉଁ ଏଇ ପାଦ ଦୁଇଟି ନଥିବ, ସେ ଅଧାଗଢ଼ା ମଣିଷ ଭଳି ରହିବ ଦୁନିଆରେ, ଆଉ ସେ କିଛି ଭଲ କାମ କରିପାରିବ ନାହିଁ। ତାହେଲେ ଆମେ ଯଦି ପାଦର ମୂଲ୍ୟଟା ଜାଣିପାରିବା, ଆମେ ରାସ୍ତା କେମିତି ଅମଳା ବାଟକୁ ନଯିବ, ଜଗି ରଖି କାର୍ଯ୍ୟ କରିବା, ତାହେଲେ ସମସ୍ତେ କ'ଣ କରିବା, ପାଦର ପୂଜା କରିପାରିବା। ଠିକ୍ ଅଛି, ଆମେ ପୁଣି ପୂର୍ବ ପର ପାଦଟିକୁ ଯିବା, ଯାହାଫଳରେ ଆଉ କିଛି ଜାଣିପାରିବା। ଜୀବନର ଚଳାପଥରେ ପାଦର ନିହାତି ଆବଶ୍ୟକ ପଡ଼ିଥାଏ, ତେଣୁ ପାଦ ହେଉଛି ଆମର ସାଥୀ। ପାଦର ତଳେ ମଥାକୁ ରଖି ପାଇଥାଉ ଆଶିଷ, ପାଦର ତଳେ ମଥାକୁ ରଖି ପାଇଥାଉ ଆଶିଷ, ଚଳୁଥାଉ ପାଦ ସାରା ଜୀବନ ସବୁ ରଖନ୍ତି ଆସ। ପାଦଟି ଯାର ନଥାଏ ତାର ଜୀବନ ଧୁଏ ଅବା, ପାଦର ଯୋଗୁଁ ସଭି ଆମେ ସହିପାରୁ ସବୁ ବାଧା। ଦେଖ ପିଲାମାନେ, ଯେଉଁ ପାଖରେ ପାଦର ସମସ୍ତ କ୍ଷେତ୍ରରେ ପାଦର ଆବଶ୍ୟକତା ପଡ଼ିଥାଏ। ଦେଖ ବୃଦ୍ଧ ଲୋକମାନେ ଯେତେବେଳେ ତାଙ୍କର ବୟସ କ'ଣ ହୋଇଯାଇଥିବ, ବଢ଼ି ବଢ଼ି ଚାଲିକି ସେମାନେ 80 ବର୍ଷ 85 ବର୍ଷରେ ପହଞ୍ଚି ଯାଇଥିବେ ବା 90 ବର୍ଷରେ ପହଞ୍ଚି ଯାଇଥିବେ, ଯଦି ବି 90 ବର୍ଷର ଲୋକ ଥିବେ 90 ବର୍ଷରେ ପହଞ୍ଚି ଯାଇଥିବେ, ତାଙ୍କର ପାଦଟା କ'ଣ ହୋଇଥାଏ, ଥକି ଯାଇଥାଏ ଚାଲି ଚାଲିକି। ଏବଂ ସେମାନେ କ'ଣ କରିଥାନ୍ତି, ଆଉ ଆଗକୁ ଯିବା ପାଇଁ ବା ଚାଲି ବେଶୀ ଦୂରକୁ ଯିବା ପାଇଁ ସେମାନେ ଚାଲିପାରିନଥାନ୍ତି। ତାଙ୍କର ଜୀବନର ଯେଉଁ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ସେମାନେ ଚେଷ୍ଟା କଲେ ମଧ୍ୟ ସେମାନେ ଯାଇପାରିଥାନ୍ତି, କାହିଁକି ପାଦ ତାଙ୍କର ସାଥି ହୋଇପାରେ ନାହିଁ। ସେ ପାଖରେ ତାଙ୍କର ପାଦଟା କ'ଣ ହୋଇଥାଏ, ନିରାଶ ହୋଇ ପଡ଼ିଥାଏ ବା ପାଦର ସେ କାର୍ଯ୍ୟଟା ସେ ଆଉ ସେତିକି ସମ୍ପାଦନ କରିପାରେ ନାହିଁ। ଆଉ ସମସ୍ତେ କହନ୍ତି ଏଇ ଶରୀର ଏଇ କ'ଣ ଏଇ ଜୀବନ ଥିବା ପର୍ଯ୍ୟନ୍ତ ଏଇ ଶରୀରରେ ଯେଉଁ ପାଦ ଦୁଇଟି ଅଛି ସବୁବେଳେ ସାରା ଜୀବନ ସବୁ କ'ଣ ଆଶା ରଖନ୍ତି ଯେ ଏ ପାଦଟା ଆମର କ'ଣ ସାରା ଜୀବନଟା ଚାଲୁଥାଉ ବୋଲି ଭାବନ୍ତି। ଆଉ ପାଦଟି ଯାର ନଥାଏ ସେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାଏ। ପାଦର ଯୋଗୁଁ ସଭି ଆମେ ସହିପାରୁ ସବୁ ବାଧା, ତେଣୁ ଆମ ଦେହରେ ଯେତେ ପୀଡ଼ା କଷ୍ଟ ହୋଇଥିଲେ ମଧ୍ୟ ଆମେ ସମସ୍ତେ କ'ଣ କରିଥାଉ, ଏଇ ପାଦ ଯୋଗୁଁ ସହି ଯାଇଥାଉ। କାହିଁକି ସହିବାର ଶକ୍ତି ଭଗବାନଙ୍କ ପାଖରେ ଆମ ପାଖରେ ଦେଇଛନ୍ତି, ତଥାପି ବି ଆମେ ନ ସହିକି କ'ଣ କରିବା, ରହିପାରିବା ନାହିଁ। ପାଦ ଯୋଗୁଁ ଆମେ ସମସ୍ତେ କ'ଣ କରିପାରିବା, ପାଦ ଆମର ଜୀବନର ସାଥି ବା ଆମର ଦୁନିଆକୁ କ'ଣ କରିଥାଏ, ସେ ଆମକୁ ସହଯୋଗ କରିଥାଏ, ଦୁନିଆରେ ଚାଲିବା ଶିଖାଇଥାଏ ପାଦ, ବିଭିନ୍ନ ଜିନିଷକୁ ଜାଣିବା ଶିଖାଇଥାଏ ପାଦ, ଆଉ ବିଭିନ୍ନ ବିଷୟରେ ଅନୁଭବ ବି କରାଇଥାଏ ପାଦ। ଦେଖ ତଳେ ଯଦି କ'ଣ ଯାଉଥିବ, ପାଦଟା ଆପେ ଆପେ ଡରିକି ପଛକୁ ଘୁଞ୍ଚି ଆସିବ, ହଁ କି ନାହିଁ। ତ ପାଦରେ ତୁମେ ପାଇଛ ବୋଲି କରୋନା କେବେ କରିବ, ଆମ ପାଖରେ ଗୋଟିଏ ଛୋଟ କିମ୍ବା ଲୋକ ଗୋଟିଏ ଅଛି, ସେ ଆମକୁ ସହଯୋଗ କାମନା କରୁଛି, ଆମକୁ ସାହାଯ୍ୟ ମୋତେ ସାହାଯ୍ୟ କର ବୋଲିକି କହୁଛି। ସେ ପାଖରେ ଆମେ ତାହାକୁ ଖତେଇ ହେବା ନାହିଁ କି ହସିବା ନାହିଁ, ତାକୁ ଆମେ କ'ଣ କରିବା, ସହଯୋଗ କରିବା କି ସେ କ'ଣ କରିବ, ତାକୁ ଟିକେ ରାସ୍ତା ପାର କରିଦେବା, ତାକୁ ଟିକେ ନଈ ପାର କରିଦେବା, ତାକୁ ଟିକେ ସହଯୋଗ କରିବା, ଗାଡ଼ିରେ ବସାଇକି ବି କିଛି ଦୁଇ ପାଖକୁ ସେ ଯିବା ପାଇଁ ଚାହୁଁଛି ସେ ପାଖକୁ ପହଞ୍ଚାଇ ଦେବା। ଆମେ ଏବେ ଆମ ଗୋଡ଼ ଅଛି, ଆମେ ଭଲ ଚାଲିପାରୁଛୁ, ଆମେ ଭଲ ବାଟରେ ଯାଇପାରୁଛୁ ବୋଲିକି ତାକୁ ଦେଖିକି ଆମେ ଖଦେଇ ହେବା ନାହିଁ, ଆଉ ତାକୁ ଦେଖିକି ହସିବା ନାହିଁ। ଏଇଟା ଯଦି କରିବା ତାହେଲେ ଆମ ମନ ଭିତରେ ଗର୍ବ ଭାବନାଟା ଆସିଯିବ କି ମୋ ପାଖରେ ସେ ଲୋକଟି କ'ଣ କହିବ, ମୋ ପାଖରେ ଆଜି ପାଦ ନାହିଁ ଗୋଡ଼ ନାହିଁ ବୋଲିକି କ'ଣ କରୁଛି, ମୁଁ ଯାଇପାରୁନି ବୋଲିକି ଲୋକମାନେ ମୋତେ ଖତେଇ ହେଉଛନ୍ତି, ମୋତେ କ'ଣ ଦେଖେଇ ହେଉଛନ୍ତି ବୋଲିକି ସେ ଭାବିବ। ତେଣୁ ଆମମାନଙ୍କୁ କଦାପି ଏଭଳି ହେବା ଉଚିତ ନୁହଁ, ଆମେ ଗର୍ବ ଅହଂକାରରେ ମଜିଯିବା କଥା ନୁହଁ, ତେଣୁ ସେମାନଙ୍କୁ ସାହାଯ୍ୟ କରିବା କଥା। ହାତେ ମାପି ଚାଖଣ୍ଡି ଚାଲି ପ୍ରଶଂସା ପାଇବା ସର୍ବେ, ଆମେ ଯଦି ହାତେ ମାପିକି କିଛି ବାଟଟା ଚାଲିବା ତାହେଲେ ଆମେ କ'ଣ କରିବା, ସମସ୍ତଙ୍କ ପ୍ରିୟ ଭାଗ୍ୟ ହୋଇପାରିବା, ହାତେ ମାପି ଚାଖଣ୍ଡି ଚାଲି ପ୍ରଶଂସା ପାଇପାରିବା। କ'ଣ କରିବା, ଆମେ ଯଦି ବଡ଼ ଲୋକ ହୋଇଥିବ ବୋଲି ବି ଆମ ପାଖରେ ବୁଦ୍ଧି ଅଛି, ଜ୍ଞାନ ଅଛି, କୌଶଳ ଅଛି ବୋଲିକିରି ଆମେ କ'ଣ କରିପାରିବା, କ'ଣ କରିବା, ସେ ପାଖରେ ଆମେ ସେମାନଙ୍କୁ ଜବାବ ଦେଇଦେବା, ହଁ କି ନାହିଁ।
सहित कौन करिबा लागि हेबा आमो पाखरे धन संपत्ति अछि बोली कि कौन भाबिबा आमे आमो निज को गर्व रे फुली उठिबा अभिमान करिबा नै आमे कौन करिबा गर्व करिबा अहंकार करिबा कि मो पाखरे एते धन संपत्ति अछि आउ एटा छोट लोक आउ एटा देखि हेबा एमति भाबा नुह दुनिया रे समस्तंकर भगवान दीर्घ करछथि दुनिया रे दुनिया को समस्त किछि ना किछि बुद्धि ज्ञान कौशल भरि दैछथि से बुद्धि से कौशल ने कि मनुष्य ई संसार रे सांसारिक जीवन आत्ता आरंभ करथाय तेनो पिला माने आम भितरे पाद अछि बोलि कि केबे गर्व करबा नाही आउ हाते मापी चाखंड चालिबा बुझि सुझि करि कार्य करबा जेति को पाखरे कोटा अंधार पाखरे से कोटा खराब दिगो कोटा भल दिग से पाखरे आमे चिंता करके आमको कौन करवा पाद पकेबा को हम आउ समस्ते जदि आमे एपुनि काम करवा दुनिया समस्त को सहाय्य करवा सहयोग करवा गर्व भावना मनोभाव रखा ना हिंसा मनोभाव रखा ना अहंकार मनोभाव रखा ना ताहले पिला माने आमे समस्ते समस्त प्रशंसा पाई पारिबा समस्ते आमको आशीष देबे आशीर्वाद देबे जीवन चलापथर तुम कुसुमित हो बोल कहे जमी ये पादटा जीवन साथी बा सब क्षेत्र में आमको सहयोग करुचे से भाई भावनाटे आम रखा आते मापी चाखंडे चल बुझल आउथे मुझे रखी पाद पादर जो मर्मटा रही पाद आम जदि न था दुनिया को आम बुलिक देखी पार ना आम जीवन लक्ष्य स्थल में पहुँच पार ना आम जो जीवाक चाहूँ ए मनटा कौन करुच्छी पूरी को जीवी बोल कि आम पाखे पाद ना केमती जी बोले पूरी को जापरबाना एवं सीना विभिन्न प्रकार कौन आसला ट्रेन आसला उड़ाजहाज आसला एरोप्लेन जहाँ कौच एक सब आसफल आम कि क्षण मध्य पूरी को जाकि भगवान को दर्शन कर पार्छे किंतु आग काल लोक मेरे जावा कौन करेंगे दस दिन जदि जीवा पहुँचे दस दिन खाद्यपेय गंठोली भितर बांधिकी से रांधि खाई खाए बाटे रे पाखे पानी सुविधा अच्छे से पाखे रोसे करके खाए पुणी चलवाटा आरंभ करेंगे पुणी कौन कर जगह देखने भल रास्ता टे से पाखे रही जगह सफा अच्छे देखिक रही पाखे रोसे खाए पुणी चलिए एमती चल चलिकी लोक मैंने कौन करुले भ्रमण मजा ने देख ये पादटा किपर आम साथी अटे आमर लक्ष्य जो पाखे पूरी पहुँचवार से पाखे आम पूरी को आम निजर लक्ष्य पाखे आमको पहुँचाई दिए सेमती सब बड़ साथी तेणु आम पाद तेणु पाद को आम अवमानना करवा ना पाद को जगि रखा जमीक पाद अंगड़ा बाटे न जाए जो रास्त कि खराब रास्ताटा से न जाए जगि रखा कर चलवा मनिषपी जदि कौन हम से अमड़ा बाट से अमड़ा रास्त जीव से अमड़ा बाट को जीवन मनीष बड़ विपदर सम्मुखीन होता है तेणु आम पाद को साथी बोली करीर जो भ्रमण विभिन्न तीर्थस्थान अच्छी से मजा नहीं था पाद बिना जीवन निरर्थक ठीक अच्छे पे आज पाद भी नारी कवि श्रीमती मुदमाला महांती जो लिखिंट पाद मनीष सब बड़ साथी पद्य को अवलोकन कर जो कविता लिखिंट श्रीमती कुमुदमाला महांती बेस यथार्थता प्रतिपादन कर ठीक अच्छे आम समस्त कौन करवा शब्दार्थ को निज निज टीपाक्षतार लिखने जहाँफल आमर समानार्थ शब्द विपद शब्द वाक्य गठनटा करहब हाँ कि ना तेणु निज टीपाक्षतार यही शब्दार्थ को लेखिकी पुणे ये शब्दार्थ को मन रखा पड़ो ता सहित ये पादर जो कविता अच्छी श्रीमती कुमुदमाला महांती लिखिंट ताकू कंठस्थ करने को पड़ो नमें शून्य स्थान पूरण कर पारा ना ठीक अच्छे आज पादटी ये कौन करदटी को ये पाखे समाप्त करें समस्त को उपदेश दूची कि तुमने कौन कर निज निज चलापथे कौन केमी हम चलवाटे शिखीच जो पाखु माँ गर्भ जिते बड़े जन्म नहीं छपर जिते बड़े माँ हाथ धीरे चलवा शिखीच से चलवा दिगरे केमी कौन करना भूल बाट न जाओ से सजा रही रखी मुझे पादटी को समाप्त करुच्छी ठीक अच्छे।